ଆସିକି ପହଞ୍ଚି ଯାଇଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର, ମତେ ବହୁତ ଭଲ ଲାଗେ ସେଇ ଅଷ୍ଟକମଟା। ଅଷ୍ଟକମ ମାନେ ହିଁ ବହୁତ ସୁନ୍ଦର, ବାକି ଜଗନ୍ନାଥ ଅଷ୍ଟକମଙ୍କ କଥା ହିଁ ଅଲଗା। ସେଇଟାକୁ ଟିକେ ଗାଇବି, ଚେଷ୍ଟା କରିବି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ମର ପତି ଗଣେଶ ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭୁଜେ ସର୍ବେ ବେଣୁ ଶିରସି ଶିଖି ପୂଛଂ କଟି ତଟେ ଦୁକୁଳଂ ନେତ୍ୱାନ୍ତେ ସହଜବ କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାମ୍ ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସନ୍ଦାତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କୃପା ପାର ବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଙ୍କି ରୁହମୁଖ ସୁରେନ୍ଦ୍ରୀର ଶ୍ରୁତି ଗଣ ଶିଖ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଧା ହିଁ ଗାଉଛି, ବାକି ଅଷ୍ଟକମ ମାନେ ଆଠଟା ପଦ ବୋଲିବା କଥା, ଟାଇମ ସମୟ ସାପେକ୍ଷ ଅଛି, ତେଣୁକରି ମୁଁ ଅଧା ଗାଉଛି। ବାକି ଆମେ ସାଂସ୍କୃତ ଦେଇକୁ ବା ସାଂସ୍କୃତ ଭାଷାକୁ ବହୁତ ସିରିୟସଲି ନେଇଯାଉ, ସେଥିପାଇଁ ଶିଖିପାରୁନା। ତ ମୁଁ ଛୁଆମାନଙ୍କୁ କହିବି ଆମେ ଛୋଟ ଛୋଟ ଅଭ୍ୟାସ କରିବା, କେମିତି